ଆଜି ଟିକେ ମଟନ୍ ଝୋଳ ଖାଇବା ପାଇଁ ଇଚ୍ଛା ହେଇଥିଲା। ମଟନ୍କୁ ଧୋଇକି ହଳଦୀ ତେଲ ଗୋଳେଇକି ରଖିଦେଇଥିଲି। ଆଳୁକୁ ଭଲ ଭାବରେ ଭାଜି ରଖିଥିଲି। କିଛି ସୋରିଷ ତେଲ ନେଇ ତା ଦେହରେ କିଛି ଚିନି ପକେଇଲି। ତାକୁ କଟା ପିଆଜ ପକେଇ ଭଲ ଭାବରେ ଜାରିଲା ପରେ ତାପରେ ଅଦା ରସୁଣ ପେଷ୍ଟକୁ ନେଇକି ପକେଇକି ଭଲ ଭାବରେ ଜାରି ଦେଇଥିଲି। ଅଦା ରସୁଣ ପେଷ୍ଟରେ ମୁଁ ପକେଇଥିଲି ହଳଦୀ, ଲୁଣ, କାଶ୍ମୀର ମିର୍ଚି, ଲଙ୍କା ଗୁଣ୍ଡ। ଟିକେ ଜରିଲା ପରେ ମୁଁ ତାପରେ ମିଟ୍ ମସଲା ଟିକେ ପକେଇକି ଭଲ ଭାବରେ ତାକୁ ଜାରି ଦେଇଥିଲି। ଭଲକି ଜାରି ହେଲା ପରେ ମୁଁ ମଟନକୁ ପକେଇଦେଲି। ମଟନକୁ ପକେଇ ସାରିଲା ପରେ ଟିକେ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକେଇଲି। ତାପରେ ମୁଁ ତାକୁ କଷି ଚାଲିଲି। ତାପରେ ଟିକେ କଷି ହେଲା ପରେ ମୁଁ ତାକୁ ପ୍ରେସରରେ ନେଇକି ପୂରେଇ ଦେଲି। ପ୍ରେସରରେ ପୂରେଇ ସାରିଲା ପରେ ତାପରେ ମୁଁ କ'ଣ କଲି ନା ଗ୍ୟାସ୍ରେ ବସେଇଲି। ଗୋଟେ ସିଟି ଦେଲା ପରେ ଟିକେ କମେଇକି ମୁଁ 10 ମିନିଟ୍ ଅପେକ୍ଷା କଲି। ତାପରେ ଦେଖନ୍ତୁ, ମଟନଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ବାଢ଼ି ନେଇଗଲି। ତାପରେ ମୁଁ ବାଢ଼ି ନେଇ ମାଛ ଘାଣ୍ଟିଆ, ମାଛ ଭଜା